ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ବିଛା କାମୁଡ଼ିଥିବା ବ୍ୟକ୍ତିଙ୍କୁ ଏହି ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ଜଳ 2 ଚାମଚ ପିଆଇ ଦେଲେ କିମ୍ବା ବିଛା କାମୁଡ଼ିଥିବା ବ୍ୟକ୍ତିର ଖବର ନେଇ ପହଞ୍ଚାଇଥିବା ବ୍ୟକ୍ତି ଯଦି ଏହି ଅଭିମନ୍ତ୍ରିତ ଜଳର 2 ଚାମଚ ପିଇ ଦିଅନ୍ତି ତେବେ ବିଛା କାମୁଡ଼ିଥିବା ରୋଗୀ ସଙ୍ଗେ ସଙ୍ଗେ ଭଲ ହୋଇଯାଏ। ତେଣୁ ଏହି ମନ୍ତ୍ର ଏହାକୁ ପ୍ରତିବର୍ଷ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ପୂର୍ଣ୍ଣମୀ, ଅମାବାସ୍ୟା ଦିନ ମଧ୍ୟରାତ୍ରରେ 1008 ବାର ଜପ କରି ଏହି ମନ୍ତ୍ରକୁ ସିଦ୍ଧ କରାଯାଏ ଏବଂ ପ୍ରତିବର୍ଷ ଏହି ଦିନମାନଙ୍କରେ ଏହାକୁ 1008 ବାର ଜପ କରି ଏ ମନ୍ତ୍ରକୁ ପୁନର୍ବାର ସିଦ୍ଧ କରିବାକୁ ପଡ଼ିଥାଏ। ଏହା ଗୋଟିଏ ଥର ସିଦ୍ଧ ହେଲେ ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ପ୍ରତିବର୍ଷ ସିଦ୍ଧ କରିବାକୁ ପଡ଼ିଥାଏ ଏବଂ ଏହି ଅମାବାସ୍ୟା, ପୂର୍ଣ୍ଣମୀ, ସୂର୍ଯ୍ୟପରାଗ ଏହି ଦିନମାନଙ୍କର ମଧ୍ୟରାତ୍ରି ଏହାକୁ 1008 ଥର ଜପ କରି ଏହାକୁ ସିଦ୍ଧ କଲା ପରେ ଆପଣ ଯାହାକୁ ବିଛା କାମୁଡ଼ିଥିବା ରୋଗୀ କିମ୍ବା ଖବର ଦେଉଥିବା ବ୍ୟକ୍ତିଙ୍କୁ 2 ଚାମଚ ଜଳକୁ ଏହି ମନ୍ତ୍ରକୁ 3 ଥର ପାଠ କରି ପ୍ରଥମେ ଅଭିମନ୍ତ୍ରିତ କରିବେ, ତାପରେ ଖବର ଦେଉଥିବା ବ୍ୟକ୍ତି କିମ୍ବା ବିଛା କାମୁଡ଼ିଥିବା ରୋଗୀଙ୍କୁ ପିଆଇ ଦେଲେ ତାହା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। ଆସନ୍ତୁ ଜାଣିବା ମନ୍ତ୍ରଟିକୁ। କାୟୋ ପାୟୋ ଶିର ମାନିକରା ମୁଖ ମୋଡ଼ ମରିଯାସି ଆନ ଖାନ୍ଦନ ପାନି ପାୱେ ବାନ୍ଧି ଉତରି ଯାସି। ଆଉ ଥରେ ଆସନ୍ତୁ ପାଠ କରିବା। କାଓ ପାୟୋ ଶିର ମାନିକରା ମୁଖ ମୋଡ଼ ମରିଯାସି ଆନ ଖାନ୍ଦନ ପାନି ପାୱେ ବାନ୍ଧି ଉତରି ଯାସି। ଆପଣ ଏହି ମନ୍ତ୍ରକୁ ଏକାଗ୍ରତା, ଆତ୍ମବିଶ୍ୱାସ ଏବଂ ନିଷ୍ଠାର ସହ 1008 ବାର ନିର୍ଦ୍ଧାରିତ ସମୟ ଅନୁସାରେ ଏହାକୁ ପ୍ରଥମେ ଜପ କରିସାରିବା ପରେ ତାପରେ ଏହାକୁ ପ୍ରୟୋଗ କଲେ ଏହା କାର୍ଯ୍ୟକାରୀ ହୋଇଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।